80% ଭିନ୍ନକ୍ଷମ ଝିଅ ପଢୁଛି ପାଠ, ଅର୍ଥ ବାଦକ ସାଜିବାରୁ ଆଉ ପଢିବନି ପାଠ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ କଣ ରହିଛି ତାଙ୍କର ଦୁଃଖ। ମୋ ନାଁ ସ୍ମିତା ମିଶ୍ର, ମୋ ବାପାଙ୍କ ନାଁ ପ୍ରଶାନ୍ତ କୁମାର ମିଶ୍ର, ଆମ ଘର ଭୁବନ ଜିଲ୍ଲା ଢେଙ୍କାନାଳ, ଆମ ୱାର୍ଡ ନମ୍ବର 4। ଆପଣ କଣ କରୁଛନ୍ତି? ମୁଁ ଏବେ ପଢୁଛି ପ୍ଲସ୍ ଟୁ ସେକେଣ୍ଡ ଇୟର ସାଇନ୍ସ। ଆଚ୍ଛା ଠିକ୍ ଅଛି, ଆଗକୁ ଆପଣ ପଢିବାକୁ ଚାହୁଁଛନ୍ତି କି? ହଁ, ପଢିବାକୁ ତ ଚାହୁଁଛି, କିନ୍ତୁ ବାପାଙ୍କ ଆର୍ଥିକ ପରିସ୍ଥିତି କିଛି ଭଲ ନଥିବାରୁ ସେ ଏବେ ଆଉ ପଢିବାକୁ ତାପରେ ଚାହୁଁନାହାନ୍ତି। ତ ଆପଣ ପଢିବାକୁ ଚାହୁଁଛନ୍ତି? ହଁ, ମୁଁ କିନ୍ତୁ ପଢିବାକୁ ଚାହୁଁଛି। ଆଚ୍ଛା, ଆପଣ ସରକାରଙ୍କ ସ୍ତରରୁ କ'ଣ କ'ଣ ପ୍ରୋତ୍ସାହନ ପାଇଛନ୍ତି? ସରକାରଙ୍କ ତରଫରୁ କେବଳ 500 ଟଙ୍କା ଭତ୍ତା ପଇସା ମିଳୁଛି, ଆଉ ଆଉ ଏତେ କିଛି ସୁବିଧା ନାହିଁ। କଲେଜ ତରଫରୁ ସେମିତି ପଇସା ମିଳୁଛି, ତା ଛଡ଼ା ଆଉ କିଛି ମୋତେ ସୁବିଧା ମିଳୁନି। ଆଚ୍ଛା, ଆପଣ ଯେଉଁ କଲେଜରେ ପାଠ ପଢୁଛନ୍ତି, ଆପଣ ଯେଉଁ ହେଉଛି କଲେଜ ଦେୟ ଆପଣଙ୍କୁ ଫ୍ରି କରାହେଇଛି ନା କରାହେଇନି? ଆଚ୍ଛା, ଆପଣ ପ୍ରିନ୍ସିପାଲଙ୍କୁ ଜଣେଇଥିଲେ? ହଁ, ଜଣେଇଥିଲୁ, କିନ୍ତୁ କିଛି ଲାଭ ହେଲାନି। ଲାଭ? ଆଚ୍ଛା, ଆପଣ ଆପଣ ଯେହେତୁ ଜଣେ ଭିନ୍ନକ୍ଷମ, କେତେ ଶତକଡ଼ା ରଖି ଭିନ୍ନକ୍ଷମ ହେଇଛନ୍ତି? 80%। 80%। ଆଚ୍ଛା, ଆପଣ ଘର ପାଇଁ କେବେ ଦରଖାସ୍ତ କରିଥିଲେ? ହଁ, କରିଥିଲୁ, କିନ୍ତୁ ସେଇଟା ହେଇନି। ଆଚ୍ଛା ଠିକ୍ ଅଛି। ଆଚ୍ଛା, ଆପଣ ଆଗକୁ ପଢ଼ିବାକୁ ଚାହୁଁଛନ୍ତି? ଚାହୁଁଛି। ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ କିଭଳି ଭାବରେ ଆଗକୁ ପଢ଼ିବେ, ସେଥିପାଇଁ ସରକାରଙ୍କୁ କିଛି ଅନୁରୋଧ କରନ୍ତୁ, ସରକାରଙ୍କୁ କିଛି କୁହନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଯଦି ସେ କିଛି ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ପଢ଼ିପାରିବି। ହଁ, ଯଦି ସେମାନେ କିଛି ମାନେ ଗୋଟେ କରିବେ ମୋତେ ଭବିଷ୍ୟତ ପାଇଁ, ଯଦି ସେମାନେ କିଛି ମୋ ପାଇଁ କରନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ପଢ଼ିବି। ନିଶ୍ଚିନ୍ତ ପଢ଼ିବେ। ଆଚ୍ଛା, ଆପଣ ପଢ଼ିକିରି କ'ଣ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛୁ? ଠିକ୍ ଅଛି, ଦେଖିବା। ଆପଣ ତ ଭିନ୍ନକ୍ଷମ, ଟିକେ ଆମ ଜନସାଧାରଣଙ୍କୁ ଆପଣ ଦେଖାନ୍ତୁ ଯେ ଆପଣ କିଭଳି ଭାବରେ ଲେଖିକି ପାଠ ପଢୁଛନ୍ତି। ଆପଣଙ୍କ ନାଁ ଗାଁ ଠିକଣା ସବୁ ଲେଖନ୍ତୁ।